କୌଣସି ସ୍ତ୍ରୀ ସହିତ ରାତିରେ ସମାଗମ କରିବା ଅପେକ୍ଷା ଦିନରେ କରିବା ଦ୍ୱାରା ଅଧିକ ଲାଭଦାୟକ ହୋଇଥାଏ। ସମାଗମ କରିବା ପୂର୍ବରୁ ମହିଳାଙ୍କୁ ଅଦା ଖୁଆଇ ଦେବା ଦ୍ୱାରା ତାଙ୍କ ଭିତରେ ଉତ୍ତେଜନା 200% ପର୍ଯ୍ୟନ୍ତ ବଢ଼ି ଯାଇଥାଏ। ଜୀବନରେ କିଛି ପାଇବା ପାଇଁ ଜିଦି ରହିବା ନିହାତି ଆବଶ୍ୟକ, ନଚେତ ଆଶା ତ ସମସ୍ତେ କରିଥାନ୍ତି। ଜୀବନ କେବଳ ସେତେବେଳେ ସହଜ ହୋଇଥାଏ ଯେତେବେଳେ ଆପଣ ଅନ୍ୟମାନଙ୍କ ଠାରୁ ଆଶା କମ୍ ଓ ନିଜ ଉପରେ ବିଶ୍ୱାସ ଅଧିକ କରିବେ। ଯେଉଁ ଲୋକ ନିଜକୁ ସବୁ ଜାଗାରେ ଜବରଦସ୍ତି ଆଡଜଷ୍ଟ କରିଦେଇଥାନ୍ତି ତେବେ ଏମିତି ଲୋକ ସବୁବେଳେ ଦୁଃଖୀ ରହିଥାନ୍ତି। ଅହଂକାରର ବାସ ଏତିକି ହିଁ ସତ ଅଟେ କି ଏହା ହୃଦୟରୁ ଯୋଡ଼ି ହୋଇ ରହିଥିବା ସମ୍ପର୍କକୁ ବି ଖାଇଯାଇଥାଏ। ଯଦି କୌଣସି ପୁରୁଷ ମହିଳାଙ୍କ ସ୍ତନକୁ ଧୀରେ ଧୀରେ ହାଲକା ହାତରେ ଦବାଇଥାନ୍ତି ତେବେ ମହିଳା ସମାଗମ କରିବା ପାଇଁ ପାଗଳ ହୋଇ ଉଠିଥାନ୍ତି। ଏ ଦୁନିଆ ଅଟେ ଭାଇ, ଏଠାରେ ଲୋକମାନେ ଆପଣଙ୍କ ଖୁସି ଛଡ଼ାଇ ଅନ୍ୟ କାହାକୁ ଖୁସି କରିବାରେ ବ୍ୟସ୍ତ ଥାନ୍ତି।